ପୁରାତନ ରଚନାରେ କଣ୍ଠଦାନ କରିଛନ୍ତି ରାଖେଲ ଚନ୍ଦ୍ର ମହାନ୍ତି। ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ ମୋ କାନୁରେ ଆଦ୍ୟ ମଗୁ ଶିର ଶିଶିରେ ସୀତ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ ମୋ କାନୁରେ ପୁଷେ ଚନ୍ଦ୍ରାବଳି ଜପଇ ବସି ହସ୍ତେ ଜପ ମାଳା କଣ୍ଠେ ତୁଳସୀ ମୋ କାନୁରେ ପୁଷେ ଚନ୍ଦ୍ରାବଳି ଜପଇ ବସି ହସ୍ତେ ଜପ ମାଳା କଣ୍ଠେ ତୁଳସୀ ମୋ କାନୁରେ ମାଘରେ ମାଧବ ଆସିବେ ବୋଲି ସେଜ ସେ ଯାଇଲି ପାଖୁଡ଼ା ମଲ୍ଲି ମୋ କାନୁରେ ମାଘରେ ମାଧବ ଆସିବେ ବୋଲି ସେଜ ସେ ଯାଇଲି ପାଖୁଡ଼ା ମଲ୍ଲି ମୋ କାନୁରେ ଫଗୁଣେ ଦୋଳ ଗୋବିନ୍ଦ ଫଗୁ ଖେଳୁଥିଲେ ପରମାନନ୍ଦ ମୋ କାନୁରେ ମୋ କାନୁରେ ଚୈତ୍ର ମାସରେ ଫୁଟଇ ମଲ୍ଲି ଚୁଆ ଚନ୍ଦନକୁ ମୁଁ ତେଜା କଲି ମୋ କାନୁରେ ଚୈତ୍ର ମାସରେ ଫୁଟଇ ମଲ୍ଲି ଚୁଆ ଚନ୍ଦନକୁ ମୁଁ ତେଜା କଲି ମୋ କାନୁରେ ବୈଶାଖ ମାସ ଯେ ତପତ କାଳ ବୈଶାଖ ମାସ ଯେ ତପତ କାଳ ବଡ଼ ଯେ ଗ୍ରୀଷ୍ମ ବୋହୁଛି ଝାଳ ମୋ କାନୁରେ ଜ୍ୟେଷ୍ଠ ମାସରେ ଦେବ ସ୍ନାହାନ ଜ୍ୟେଷ୍ଠ ମାସରେ ଦେବ ସ୍ନାହାନ ସ୍ନାନ କୁ ବିଜେ ପ୍ରଭୁ ଭଗବାନ ମୋ କାନୁରେ ଜ୍ୟେଷ୍ଠ ମାସରେ ଦେବ ସ୍ନାହାନ ସ୍ନାନ କୁ ବିଜେ ପ୍ରଭୁ ଭଗବାନ ମୋ କାନୁରେ ଆଷାଢ଼ ମାସରେ ଗୁଣ୍ଡିଚା ଜାତ ଆଷାଢ଼ ମାସରେ ଗୁଣ୍ଡିଚା ଜାତ ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ ମୋ କାନୁରେ ଆଷାଢ଼ ମାସରେ ଗୁଣ୍ଡିଚା ଜାତ ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ ମୋ କାନୁରେ ଶ୍ରାବଣ ମାସରେ ଘୋର ବରଷା ଶ୍ରାବଣ ମାସରେ ଘୋର ବରଷା ସକଳ ଛାଡ଼ିଣ କହ୍ନେୟା ଆଶା ମୋ କାନୁରେ ଶ୍ରାବଣ ମାସରେ ଘୋର ବରଷା ସକଳ ଛାଡ଼ିଣ କହ୍ନେୟା ଆଶା ମୋ କାନୁରେ ଭାଦ୍ରବ ମାସରେ ହରି ଜନମ ଘରେ ଘରେ ପ୍ରଭୁ ହେଲେ ଜନମ ମୋ କାନୁରେ ଭାଦ୍ରବ ମାସରେ ହରି ଜନମ ଘରେ ଘରେ ପ୍ରଭୁ ହେଲେ ଜନମ ମୋ କାନୁରେ ଅଶିଣ ମାସରେ କୁଆଁରୀ ଜହ୍ନ ଅଶିଣ ମାସରେ କୁଆଁରୀ ଜହ୍ନ ପୁଚି ଖେଳନ୍ତି ପ୍ରଭୁ ଭଗବାନ ମୋ କାନୁରେ ଅଶିଣ ମାସରେ କୁଆଁରୀ ଜହ୍ନ ପୁଚି ଖେଳନ୍ତି ପ୍ରଭୁ ଭଗବାନ ମୋ କାନୁରେ କାର୍ତ୍ତିକେ ସମ୍ପୂର୍ଣ୍ଣ ଏବାର ମାସ କାର୍ତ୍ତିକେ ସମ୍ପୂର୍ଣ୍ଣ ଏବାର ମାସ
ভাবরে ভণিলে ভকত দাস মো কানুরে। আরে কার্তিকে সম্পূর্ণ এ বার মাস, কার্তিকে সম্পূর্ণ এ বার মাস, ভাবরে ভণিলে ভকত